ଆଜ୍ଞା ଜାଣିଛନ୍ତି କି ଏବେ ମାତ୍ର ଇମିତିଆ ହକି ଫିବର ଧରିଛି ନା ପୁରା ଅଲଗା ପ୍ରକାର ଆଜ୍ଞା ଭୁବନେଶ୍ୱର ଲଗେଇ କଟକ ପର୍ଯ୍ୟନ୍ତ ଆଉ କଟକରୁ ଲଗେଇ ରାଉରକେଲା ପର୍ଯ୍ୟନ୍ତ ସମାନେ କ'ଣ ପୁରା ଚିକି ଚିକି ବୁଝିଲେ ବିଶ୍ୱାସ କରିବେ ଦେଶ ବିଦେଶରେ ପୁରା ଆମ ନାଁଟା ପୁରା ଚିକି ଚିକି ହେଇଯିବାର କ'ଣ କହୁଛନ୍ତି ସ୍ୱର୍ଣ୍ଣଲିପିରେ ନାଁ ରହିଯିବ ଯୋଉ ରେଟ୍ରେ ଏମାନେ ଚିକି ଚିକି କରିଦେଇଛନ୍ତି ଆରେ ମୁଁ କହୁଥିବା କଥା ହେଲେ କିଏ ବୁଝିପାରୁନାହାନ୍ତି ମୁଁ ସତ କହୁଛି ଯୋଉ ଚିକି ଚିକି ସୁନ୍ଦରିଆ ସୁନ୍ଦରିଆ ହେଉଛି ମୁଁ ବେଶୀ ଶ୍ରଦ୍ଧା ପାଉଛି କ'ଣ ପାଇଁ କହିଲେ ଆମ ପରିବେଶ ଯେଡ଼େ ସୁନ୍ଦର ରହିବ ଆମେ ସେତେ ଖୁସିରେ ରହିବା ଆଉ ତାପରେ ପୁଣି ହକିର କଥା ଯେତେବେଳେ ଆଉଛି ଦେଶ ବିଦେଶର ଆମର ଗାଁର ନାଁ ଚର୍ଚ୍ଚା ହବ ଆଉ କ୍ରେଡିଟ୍ର କଥା ନୁହେଁ କିଏ ଏଇ ଚିକି ଚିକି ଭିତରେ ବୋଲେ କିଛି ଏମିତି ଲୋକ ଅଛନ୍ତି ସତରେ ସେମାନେ ଉପାସ ରହିଛନ୍ତି ସତରେ ସେମାନଙ୍କର ବେଉସା ଉଜଡ଼ି ଯାଇଛି ସତରେ ସେମାନେ ରାସ୍ତା କଡ଼ରୁ ବେଶୀ ରାସ୍ତା କଡ଼କୁ ଚାଲି ଆସିଛନ୍ତି ଏବେ ଆପଣ କହିବେ କ'ଣ ଆଜ୍ଞା କଥାରେ ନାଇଁ କିଏ ବୋଇଲେ ଦେଖା ସୁନ୍ଦର କଖାରୁ ବଡ଼ି ରାସ୍ତାଘାଟ ସିନା ଚିକି ଚିକି କରିଦେଲେ ହେଲେ ରାସ୍ତାଘାଟରେ ଥିବା ଲୋକମାନଙ୍କର ଘରେ ଏମାନେ ଅନ୍ଧାର କରିଦେଲେ କ'ଣ ଦେଖୁନାହାନ୍ତି ଏମାନେ ସମସ୍ତେ ହଉଛନ୍ତି ରାସ୍ତା କଡ଼ରେ ଥିବା ବ୍ୟବସାୟୀ ମାନେ ମାନେ ରାସ୍ତା କଡ଼ରେ ଯୋଉମାନେ ବ୍ୟବସାୟ କରୁଥିଲେ ଆଉ ତାଙ୍କର ବ୍ୟବସାୟକୁ ଆମ ସରକାର ହକି ଖେଳ ପାଇଁ ଯୋଉ ସବୁ ରାସ୍ତାଘାଟ ଚିକି ଚିକା ସୁନ୍ଦର ମାତ୍ର ହଉଛି ତାଙ୍କେ ସେଇ ଚକରରେ ଏମାନଙ୍କର ସବୁ ଦୋକାନ ବଜାର ଉଚ୍ଛେଦ କରିଦେଇଛନ୍ତି ହେଲେ ତାଙ୍କେ ଯିବେ ତ ଯିବେ କୁଆଡେ ମତେ ଆଜ୍ଞା କୁହନ୍ତୁ ତାଙ୍କେ କ'ଣ କଲେ ଗୁରେଡ଼ ଛାଡ଼ିଲେ କେତେ କେତେ ତାଙ୍କେ ରିକ୍ୱେଷ୍ଟ କଲେ ଏତା କରନି ସେତା କରନି ଏକାନେ ଯାଉନି ସେକାନେ ଯାଉନି କେତେ ଏକା କହି ପକେଇଲେ ମାତ୍ର ତାଙ୍କ କଥା କିଏ ଶୁଣିଲେ ହେଲା ତାଙ୍କେ କ'ଣ କଲେ ଡାଇରେକ୍ଟ ଯାଇକି BMC ଘେରଉ କରିଦେଲେ ଆଉ BMC ଘେରଉ କଲା ପରର ଦୃଶ୍ୟ ତ ଆପଣମାନଙ୍କ ଆଖି ସାମ୍ନାରେ ଆଉ ଚାରି ଦିନ ତଳେ ଯେଉଁ ପେଟ ଗର୍ଜନ ସମାବେଶ କରିଥିଲୁ ବା ଯେଉଁ ଭଙ୍ଗାଭଙ୍ଗି ଚାଲିଥିଲା BMC ନର୍ଥ ଜୋନ୍ର ତା ବିରୁଦ୍ଧରେ ଆମେ ଗୋଟେ ବଡ଼ ରାଲି କରିଥିଲୁ ରାଲି କରିବା ପରେ ସେ ଆମକୁ 7 ଦିନ ସମୟ ଦେଇଥିଲେ 7 ଦିନ ଭିତରେ ଆମେ ଡାକିକି ଆଲୋଚନା କରିବୁ ଆଲୋଚନା କଲାପରେ ଯେପର୍ଯ୍ୟନ୍ତ ଆଲୋଚନା ନହୋଇଛି ସେପର୍ଯ୍ୟନ୍ତ ଏଭିକ୍ସନ ବନ୍ଦ ରହିଲା ବୋଲି କହିଥିଲେ କିନ୍ତୁ ଆଜି 7 ଦିନ ନୁହେଁ 3 ଦିନ ଭିତରେ ସେମାନେ ଡାକିଦେଲେ ଆଜ୍ଞା ଏତେ ଦିନ ଆପଣଙ୍କୁ ଟାଇମ୍ ମାଗିଥିଲେ ତାଙ୍କେ 3 ଦିନରେ ସେମାନେ ଆପଣଙ୍କୁ ଡାକିଲେ ଆଉ ଆପଣ ବି ନିଜେ କହୁଛନ୍ତି କି ଆପଣଙ୍କର ସବୁ କଥା ଆକା ରଖିବାର ଆର ତାପରେ କ'ଣ ହେଲା କ'ଣ କହୁଛନ୍ତି ଆପଣ ଆଲୋଚନାରେ ଆମର ଯେଉଁ 10 ଦଫା ଦାବି ଦେଇଥିଲୁ 10 ଦଫା ଦାବି ଭିତରେ ସେ ସବୁଯାକ ଦାବିକି ମାନି ନେବା ପାଇଁ ପ୍ରସ୍ତୁତ ହେଲେ ଏବଂ ମାନି ବି ମଧ୍ୟ ନେଲେ ତା ସହିତ ସିଏ ମଧ୍ୟ ଆମକୁ କିଛି ଟ୍ୟାକ୍ସ ଦେଲେ ସହରଟାକୁ ସୁନ୍ଦର କରିବାକୁ ହେଲେ BMCର ଯେତିକି ଦାୟିତ୍ୱ ଅଛି ମଧ୍ୟ ପବ୍ଲିକ ବା ଜନସାଧାରଣଙ୍କର ବା ଆମମାନଙ୍କର ତାଠାରୁ ଅଧିକ ଦାୟିତ୍ୱ ଅଛି କଥା ହେଲା ବା ଏବେ ଆପଣମାନେ କୁଆଡ଼େ ଯିବେ କ'ଣ କରିବେ ଏବେ ଆପଣ କିଛି ଓକିଲ ଓକିଲ ଫାଇନାଲ କରିଛନ୍ତି କି ନାହିଁ ବା ଯୋଉ ଆପଣମାନଙ୍କ ପାଇଁ ଲଢ଼ିବେ ହଁ ବା ତାଙ୍କେ କ'ଣ ଛାଡ଼ିବା ନ କରନା କ'ଣ ଜଣେ ଦୁଇ ଜଣର କଥା ହେଇଛି କିଏ ସମାନ ଏମିତି କହିଦେବ ହୁସ୍ ବୋଲେ ପଳେଇବ ଏଠି ପରା ଏତେ ଏତେ ଲୋକଙ୍କର କଥା ଭୁବନେଶ୍ୱର ମାର୍କେଟରେ ତାଙ୍କେ କେବେଠୁ ଆକା ଦୋକାନ କରିକି ବସିବାର ତାଙ୍କର ରାତାରାତି ଦୋକାନଟା ଭାଙ୍ଗିଦେଲେ ମାତ୍ର ତାଙ୍କେ କ'ଣ ଧୀର ପଡ଼ି ରହିବେ କିଏ ନାଇଁ ବା ଏ ବାପ ପୁଲା ବଲବଲା ଧରିକି ଆଇଲେଣି ବା ତାଙ୍କେ ପୁରା ତାଙ୍କର ବଡ଼ ଆଜ୍ଞାଙ୍କୁ ଯୋଡ଼ିଛନ୍ତି ତାଙ୍କେ ତାଙ୍କ ପାଇଁ ଲଢ଼ୁଛନ୍ତି ସେ ବି କହୁଛନ୍ତି ଶୁଣୁନାହାନ୍ତି ଆମ ପ୍ଲାନ୍ ଆଗକୁ କ'ଣ ଅଛି ଆମର ମୁକ୍ତା ଯୋଜନା ଅଣ୍ଡରରେ ଏଇ ଅଞ୍ଚଳରେ 36ଟା ପ୍ରୋଜେକ୍ଟ ଅଛି ତାକୁ ଆପ୍ରୁଭ୍ କରିବା କଥା କହିଲୁ ଆପ୍ରୁଭ୍ ହେଲା ପରେ ୱାର୍ଡ଼ ୱାଇଜ୍ ଯେଉଁ ପ୍ରାୟୋରିଟି ଅଛି ଏବଂ ଟିମ୍ ଫର୍ମେସନ୍ ହେଇଛି ସେଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି ଆପ୍ରୁଭାଲ୍ ହେବ ଏବଂ ଯାହାକୁ ଦିଆଯିବ ସେଇମାନେ ହିଁ ଦୋକାନ କରିବେ ଆମେ ୱିଥ୍ ଡିଗ୍ନିଟିରେ ବସିବାର ଦୋକାନୀମାନଙ୍କ କଥା ଚିନ୍ତା ତାଙ୍କ ମନରେ ବତେଇଲୁ ସେମାନେ ଆମ ସହିତ ସହଯୋଗ କରିବେ ବୋଲି ସହମତି ହେଲେ ଏବଂ ୱିଥ୍ ଡିଗ୍ନିଟି କଥାଟା ଆମେ ତାଙ୍କୁ ଆଉ ଟିକେ ଏଲାବୋରେଟ୍ କଲୁ ଯେ ଆପଣ ଯେମିତି ଦୋକାନ ପାଇବେ ଦୋକାନରେ କେହି ଆଉ ହାତ ମାରିବାକୁ ନଥିବେ ଆପଣ ଜଷ୍ଟ ଟ୍ୟାକ୍ସ କି ଅନ୍ୟାନ୍ୟ କିଛି ପେମେଣ୍ଟ କରନ୍ତୁ ଏବଂ ଦୋକାନକୁ କଣ୍ଟିନ୍ୟୁ କରନ୍ତୁ ଆଜ୍ଞା ଏତେ ସବୁ କଥା ଭିତରେ ମାତ୍ର ଚାନ୍ଦିନୀ ଗୋଟେ କଥା କହିବାର ଯୋଉଟା ଆପଣ କରୁଛନ୍ତି ସେଇଟା ପୁରା ୱେଲକମ୍ ଠିକ୍ ଅଛି ନା ମାତ୍ର ସହରକୁ ସୁନ୍ଦର କରନ୍ତୁ ଦେଶ ବିଦେଶରେ ନା କରନ୍ତୁ କିନ୍ତୁ ଝିଣ୍ଟିକା ମାରି ବଣି ପୋଷନ୍ତୁନି ଏଇଟା ଚାନ୍ଦିନୀର ଭାବନା ହଉ ଆଜ୍ଞା ବଡ଼ ବଡ଼ିଆ ଲୋକ ବଡ଼ ବଡ଼ିଆ ପ୍ରୋଜେକ୍ଟ ବଡ଼ ବଡ଼ିଆ ଘଟଣା ଦେଖାଯାଉ ଆଗକୁ କ'ଣ ହେଉଛି।